ନମସ୍କାର, ଜୟ ଜଗନ୍ନାଥ। ମୁଁ ସରୋଜ, ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଏକ ନୂଆ ଅଧ୍ୟାୟରେ। ରାଇକେଲାରୁ ରାଜଧାନୀ, ମୋହନ ମାଝୀଙ୍କ ନୂଆ କାହାଣୀ। କିଏ ମୋହନ ମାଝୀ? ଲୋକମାନେ କହୁଛନ୍ତି, ଆମେ କିଏ ମୋହନ ମାଝୀ ଜାଣିନଥିଲୁ। କିଏ ମୋହନ ମାଝୀ କି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବାକୁ କାଲି ଯାଉଛନ୍ତି? ଶୁଣନ୍ତୁ, ଆପଣମାନେ ମୋହନ ମାଝୀ କିଏ ଜାଣିନଥିଲେ, କିନ୍ତୁ ଜଣେ କେନ୍ଦୁଝର ଲୋକ ପଚାରିବେ ନା, ସିଏ ସେ କହିବ ପ୍ରକୃତରେ ମୋହନ ମାଝୀ କିଏ। ମୋହନ ମାଝୀ ଜଣେ ଏହିପରି ଲୋକ, ଯିଏ ଜଣେ ଆଦିବାସୀ କମ୍ୟୁନିଟିରୁ ଆସିକି କ'ଣ ମାନେ ଗୋଟେ ଗାଁର ସରପଞ୍ଚରୁ ଏମଏଲଏ ହୋଇ ଆଜି ଓଡ଼ିଶାର ମୁଖ୍ୟମନ୍ତ୍ରୀ। ଆପଣ ଭାବୁଥିବେ ଅନ୍ୟ ଦଳରେ ଏଇଟା କି ସମ୍ଭବ ନୁହଁ, କିନ୍ତୁ ବିଜେପିରେ ଏଇଟା ସମ୍ଭବ। ଗୋଟେ ଯଦି କୌଣସି ସରପଞ୍ଚ ବି ସେ ନିଜେ ଠିକ୍ ଭାବରେ କାମ କଲା, ସେ ମୁଖ୍ୟମନ୍ତ୍ରୀ ହେଇପାରିବ। ଆପଣମାନେ ଜାଣିଛନ୍ତି, ମୋଦିଜୀ ଜଣେ ଚାହାବାଲା ଥିଲେ। ସେ ଚାହାବାଲାରୁ ମୁଖ୍ୟମନ୍ତ୍ରୀ ହେଇଥିଲେ, ତାପରେ ମୁଖ୍ୟମନ୍ତ୍ରୀ ପରେ ଦେଶର ପ୍ରଧାନମନ୍ତ୍ରୀ ହେଲେ। ଆଉ ସେହିପରି ଭାବରେ ମେରିଟ୍ ଅନୁସାରେ ଯେଉଁ କୌଣସି ଲୋକ ଭଲ କାମ କରିବ ନା, ତାକୁ ଓଡ଼ିଶାରେ ଆଗକୁ ଅଣାଯିବ ଓ ବିଜେପି ତାକୁ ଆଗକୁ ଆଣିବ। ବହୁତ ଲୋକ କହୁଛନ୍ତି ଯେ ଆଦିବାସୀମାନଙ୍କ ସେ ଚେହେରା ହିସାବରେ ତାଙ୍କୁ ଅଣାଯାଇଛି। ଆପଣମାନେ ସେଇ ଜିନିଷ ଦେଖନ୍ତୁନି ଆଜ୍ଞା। ଆଜ୍ଞା, ଆଦିବାସୀ ହୁଅନ୍ତୁ, ସେ ଯିଏ ବି ହୁଅନ୍ତୁ, ସେ ଜଣେ ଓଡ଼ିଆ। ପ୍ରଥମେ ତ ସେ ଜଣେ ଓଡ଼ିଆ, ତାପରେ ଆପଣ ତାଙ୍କୁ ଆଦିବାସୀ ହିସାବରେ ଦେଖିବେ। ପ୍ରଥମେ ସେ ଓଡ଼ିଶାର ପୁଅ, ଓଡ଼ିଆ ପୁଅ, ତାପରେ ସେ ଜଣେ ଆଦିବାସୀ। ଶୁଣନ୍ତୁ, ଆପଣ ସବୁବେଳେ କୌଣସି ଜିନିଷକୁ କାଷ୍ଟକୁ ନେଇକି ଦେଖୁଛନ୍ତି, କିନ୍ତୁ ଆପଣ ସେ ଜିନିଷ ଭୁଲ କରନ୍ତୁନି। ଆମେ କୌଣସି କାଷ୍ଟକୁ ନେଇକି ଦେଖିବାନି କେବେ ବି। ସେ ଆମର ଓଡ଼ିଆ, ଓଡ଼ିଶାର ପୁଅ, ସେ ଓଡ଼ିଶାକୁ ଭଲ ଭାବରେ ଚଳେଇବେ। ଆଉ ଆପଣମାନଙ୍କୁ ଆଜି ମୁଁ କହିବାକୁ ଯାଉଛି ମୋହନ ମାଝୀ କିଏ। ବହୁତ ଲୋକ ତାଙ୍କ ବିଷୟରେ ଜାଣିନଥିବେ ମୋହନ ମାଝୀ କିଏ, କିନ୍ତୁ ଗୋଟେ କେନ୍ଦୁଝର ଲୋକ ଯାଇକି ପଚାରିବେ ନା, ସେ କହିଦେବ ମୋହନ ମାଝୀ କିଏ, ସେ କିପରି ଗ୍ରାଉଣ୍ଡରୁ ଆସିକି ବର୍ତ୍ତମାନ ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି। ଚାଲନ୍ତୁ, ଡେନକେଟ ଭିଡ଼ିଓଟା ଆମେ ଆରମ୍ଭ କରିବା। ଆଉ ଗୋଟି ଗୋଟିକୁ ମୁଁ ମୋହନ ମାଝୀଙ୍କ ବିଷୟରେ ସବୁ କହିବି। ସେ କେଉଁଠୁ ଆସିଥିଲେ, ସେ କିପରି ଭାବରେ ଇଲେକ୍ସନ୍ ଲଢ଼ିଲେ, କେତେ ଥର ଜିତିଲେ, କେତେ ଥର ହାରିଲେ, ଆଉ ତାଙ୍କୁ ବିଜେପି କିପରି ଭାବରେ ମୁଖ୍ୟମନ୍ତ୍ରୀ କଲା। ଚାଲନ୍ତୁ, ଡେନକେଟ ଭିଡ଼ିଓ ଆରମ୍ଭ କରିବା। ଯଦି ଆପଣମାନେ ଏ ପର୍ଯ୍ୟନ୍ତ ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରିନାହାନ୍ତି ନା, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ମୋର ମେସେଜଟାକୁ ସମସ୍ତଙ୍କ ଘରେ ପହଞ୍ଚନ୍ତୁ। ମୋହନ ମାଝୀଙ୍କ ବିଷୟରେ ସମସ୍ତେ ଜାଣିବା ଦରକାର, କାହିଁକିନା ସେ ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି। ଚାଲନ୍ତୁ, ଆମେ ଜାଣିବା। ପ୍ରଥମେ ଶୁଣନ୍ତୁ, ମୋହନ ମାଝୀଙ୍କ ନାଁ, ପୁରା ନାମ ହେଉଛି ମୋହନ ଚରଣ ମାଝୀ। ଯେଉଁମାନେ କେନ୍ଦୁଝରର ଲୋକ, ସେମାନେ ମୁଖ୍ୟତଃ ଜାଣିଥିବେ, କେନ୍ଦୁଝରର ଟାଉନରୁ ଚମ୍ପୁଆ ଗଲା ରାସ୍ତାରେ ଗୋଟେ ଏରିଆ ପଡ଼େ। ସେ ଏରିଆଟା ନାଁ କ'ଣ ହେଉଛି ନା ଝୁମ୍ପୁରା। କେନ୍ଦୁଝରରୁ ଚମ୍ପୁଆ ଗଲାବେଳେ ଅଧା ବାଟରେ ଗୋଟେ ଜାଗା ପଡ଼େ, ସେଇଟା ଝୁମ୍ପୁରା। ଆଉ ଝୁମ୍ପୁରାରୁ ଆପଣ ରାଇଟ୍ ସାଇଡ଼୍କୁ ମିନିମମ୍ 5 କିଲୋମିଟର ଯିବେ, ଗୋଟେ ଗାଁ ପଡ଼ିବ ରାଇକଳା। ଆଉ ସେଇ ରାଇକଳାର ପୁଅ ହେଉଛନ୍ତି ଆମର ମୋହନ ମାଝୀ। ସେ ଆଜି ରାଇକଳାରୁ ରାଜଧାନୀ ଯିବେ, ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ, ଓଡ଼ିଶାକୁ ଆଗକୁ ନେବେ ଆଉ ଓଡ଼ିଶାର ଯେଉଁ 4.5 କୋଟି ଓଡ଼ିଆ ଅଛନ୍ତି ନା, ତାଙ୍କୁ ବାଟ ଦେଖେଇବେ। ଆମେ ବି ତାଙ୍କ ସାଥିରେ ରହିବା। ମୁଁ ମୂଳରୁ କହିଥିଲି, ସେ ଗିରିଶ ଚନ୍ଦ୍ର ମୁର୍ମୁ ହୁଅନ୍ତୁ କି ଧର୍ମେନ୍ଦ୍ର ପ୍ରଧାନ ହୁଅନ୍ତୁ, ସୁର ସୂର୍ଯ୍ୟବଂଶୀ ହୁଅନ୍ତୁ କି ମୋହନ ମାଝୀ ହୁଅନ୍ତୁ, ଯିଏ ବି ସେ ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ସେ ଆମ ଓଡ଼ିଆ ପୁଅ। ଆଉ ଓଡ଼ିଆ ପୁଅ ପାଇଁ ସବୁ ଓଡ଼ିଆ ପୁଅ ଛିଡ଼ା ହେବେ ଆଉ ତାଙ୍କୁ ଆମେ ଆଗକୁ ନେବା ଆଉ ମୋହନ ମାଝୀକୁ ଆମେ ସପୋର୍ଟ କରିବା। ଯିଏ ବି ହୁଅନ୍ତୁ, ସେ ଓଡ଼ିଆ ନା। ଆମେ ତ ସେଇଠି ଚାହୁଁଥିଲେ। ଅଣ ଓଡ଼ିଆ ଯେଉଁ ଥିଲେ ନା, ସେ ଗଲେ। ବର୍ତ୍ତମାନ ଓଡ଼ିଆମାନଙ୍କର ଚାଲିବ ଏଠି। ଯାହା ବି ଯିଏ କରିବ, ଓଡ଼ିଆ କରିବ। ତେଣୁ ଚାଲନ୍ତୁ, ମୁଁ କହିବି ଆପଣଙ୍କୁ ମୋହନ ମାଝୀ ନା, ସେ ଯେଉଁ ରାଇକେଲା କହିଲା, ରାଇକେଲା ଭଳି ଛୋଟ ଗାଁରେ ପ୍ରଥମେ 1997 ମସିହାରେ ସେ ସେଠି ସରପଞ୍ଚ ଭାବରେ ଇଲେକ୍ସନ୍ ଲଢ଼ିଥିଲେ ଆଜ୍ଞା ସେ, ଓ ଜିତିଥିଲେ ମଧ୍ୟ। ଯେତେବେଳେ ବିଜେପି ବିଜେଡ଼ିର ମେଣ୍ଟ ସରକାର ହେଲା ନା, ସେଇ ସମୟରେ ସେ ପ୍ରଥମ ଥର କେନ୍ଦୁଝରରୁ ଆମର ଏମଏଲଏ ଭାବରେ ନିର୍ବାଚିତ ହୋଇଥିଲେ। ତାପରେ 2004ରେ ପୁଣି ଥରେ ସେ କେନ୍ଦୁଝରରୁ ଇଲେକ୍ସନ୍ ଲଢ଼ିକି ନିର୍ବାଚିତ ହୋଇଥିଲେ ବିଜେପି ତରଫରୁ। କିନ୍ତୁ ଯେତେବେଳେ 2009 ମସିହା ପରେ ମେଣ୍ଟ ସରକାର ଭାଙ୍ଗିଗଲା ନା, ସେ ବିଜେଡ଼ି ଠାରୁ ପରାସ୍ତ ହେଲେ, ବିଜେଡ଼ି ପ୍ରାର୍ଥୀଙ୍କ ଠାରୁ। ପୁଣି ତାପରେ ସେ ଆଉ ଇଲେକ୍ସନରେ ସଫଳତା ହାସଲ କରିପାରିଲେ ନାହିଁ। କିନ୍ତୁ ପୁଣି ସମୟ କଡ଼ ଲେଉଟିଲା ନା, ପୁଣି ସେ କେନ୍ଦୁଝର ସଦରରୁ 2019 ମସିହାରେ 11,000ରୁ ଅଧିକ ଭୋଟରେ ବିଜେଡ଼ି ପ୍ରାର୍ଥୀଙ୍କୁ ହରେଇଲେ ଓ କେନ୍ଦୁଝରରୁ ବିଜେପି ତରଫରୁ ଏମଏଲଏ ମଧ୍ୟ ହେଲେ। ତାପରେ ଚତୁର୍ଥ ଥର ନା, ବର୍ତ୍ତମାନ ତ ଓଡ଼ିଶାରେ ସରକାର ହିଁ ଚେଞ୍ଜ ହେଇଗଲା। ବିଜେପି ସବୁଆଡ଼େ ଯେଉଁଠି ଦେଖିବେ ନା, ପଦ୍ମ ଫୁଟିଛି। ଆଉ ସେ ପୁଣି ଥରେ ଓଡ଼ିଶାରୁ ଆମର କେନ୍ଦୁଝର ଡିଷ୍ଟ୍ରିକ୍ଟରୁ ସଦରରୁ ଏମଏଲଏ ଭାବରେ ଆସିଛନ୍ତି। ଆଉ ବର୍ତ୍ତମାନ ସେ ତାଙ୍କ ଚତୁର୍ଥ ଟର୍ମରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି। ଆମେ ତାଙ୍କୁ ସପୋର୍ଟ କରିବା। ଆପଣ ତାଙ୍କ ଫ୍ୟାମିଲି ବିଷୟରେ ମୁଁ ଟିକେ ଆପଣଙ୍କୁ କହିବାକୁ ଚାହେଁ। ତାଙ୍କର ପତ୍ନୀଙ୍କ ନାମ ହେଉଛନ୍ତି କ'ଣ ନା ଡକ୍ଟର ପ୍ରିୟଙ୍କା ମାରାଣ୍ଡି। ସେ ମଧ୍ୟ ଜଣେ ଆମର ସୋସିଆଲ ୱାର୍କର। ମୋହନ ମାଝୀଙ୍କ ପରି ସେ ମଧ୍ୟ ଲୋକଙ୍କ ସେବା କରନ୍ତି। ଆପଣମାନେ ବହୁତ କହୁଥିବେ ଯେ, କିଛି ଲୋକ କହୁଥିବେ, କାହିଁକି ଆମର ଆଦିବାସୀ ଲୋକଙ୍କୁ ମାନେ ମୁଖ୍ୟମନ୍ତ୍ରୀ କରାଗଲା, କାହିଁକି ଅନ୍ୟ ଲୋକଙ୍କୁ ମନ୍ତ୍ରୀ କରାଗଲା? କିଛି ଲୋକ ମୋତେ କମ୍, ମୁଁ ଯେତେବେଳେ ପୂର୍ବରୁ ଗୋଟେ ଭିଡ଼ିଓ ବନେଇଥିଲି ନା, ସେତେବେଳେ ବହୁତ କମେଣ୍ଟ ଏଇଭଳିଆ ଆସିଥିଲା, କାହିଁ ଭାଇ ଓଡ଼ିଶାରେ ଆଦିବାସୀ ଲୋକ ମୁଖ୍ୟମନ୍ତ୍ରୀ ହେଲେ ଏଇଆ ହେଇଯିବ, ଏଇ ଲୋକ ହେବା ଦରକାର, ଏଇ ଲୋକ। ଆପଣମାନେ ଭୁଲିଯିବା ଦରକାର ଯେ ଆଦିବାସୀ ହଉ, ସେ କିଛି ବି ହଉ, ଆପଣମାନେ ସେଇ ଜିନିଷ ମୁଣ୍ଡରୁ କାଢ଼ି ଦିଅନ୍ତୁ ନା। ଆପଣମାନେ ଭାବନ୍ତୁ ସେ ଓଡ଼ିଆ, ଆମେ ସମସ୍ତେ ଓଡ଼ିଆ, ତାପରେ ଆମର ଆଇଡେଣ୍ଟିଟି ଯାହା। ଆମେ ସମସ୍ତେ ଓଡ଼ିଆ, ଆମେ ସମସ୍ତେ ସନାତନୀ ହିନ୍ଦୁ। ଆମର ହିନ୍ଦୁ ଧର୍ମରେ କୌଣସି କାଷ୍ଟ ନାହିଁ। ଆମେ ଚାହୁଁଛୁ ସେଇଭଳି ଲୋକ ଆସୁ ଯିଏକି ଓଡ଼ିଶାରୁ କାଷ୍ଟକୁ ପୁରା ହଟେଇ ଦେଉ, ଆଉ ଆମେ ସମସ୍ତେ ଓଡ଼ିଆ ଆଉ ସମସ୍ତେ ହିନ୍ଦୁ। ଏଇଭଳି ଲୋକ ଆଗକୁ ଆସିବା ଦରକାର। ଆଉ ସେଇ ଜିନିଷ ଧୀରେ ଧୀରେ ହେବ, ଆମର ବିଶ୍ୱାସ ଅଛି ନା। ମୁଁ ବି ଯଦି ଦେଖିପାରିବି ନା, ଆଗକୁ ସେ ଜିନିଷ ହେବାର ଅଛି। ଆଉ ଯେଉଁଟା ଜିନିଷ ହେବାର ଅଛି, ତାକୁ କେହି ରୋକିପାରିବେ ନାହିଁ, ସେଇଟା ହେଇକି ରହିବ। ଓଡ଼ିଶା ଗୋଟେ କାଷ୍ଟଲେସ୍ ଷ୍ଟେଟ୍ ହିସାବରେ ଭାରତରେ ଜଣାଶୁଣା ହେବ। ଆପଣ ତ ମୋହନ ମାଝୀଙ୍କ ବିଷୟରେ ଜାଣିଲେ, ସେ କିଭଳି ଭାବରେ ଗୋଟେ ଝୁମ୍ପୁରାର ରାଇକଳାରୁ, ଛୋଟ ଜାଗାରୁ ପ୍ରଥମେ ସରପଞ୍ଚ ହିସାବରେ ଲଢ଼ିଲେ। ତାପରେ 1999ରେ ସେ ଯେତେବେଳେ ବିଜେପି ବିଜେଡ଼ି ଗଭର୍ଣ୍ଣମେଣ୍ଟ ଆସିଲେ, ସେ ଏମ୍ଏଲ୍ଏ ହିସାବରେ ଲଢ଼ିଲେ। ତାପରେ ସେ 2009ରେ ହାରିଗଲେ। ତାପରେ 2019ରେ ପୁଣି ଥରେ ଇଲେକ୍ସନ୍ ଲଢ଼ିଲେ ଆଉ ପୁଣି ଜିତିଲେ। ତାପରେ ବର୍ତ୍ତମାନ ସେ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି। ତାଙ୍କର ବୟସ ଆଜ୍ଞା ବେଶୀ ନୁହଁ, ତାଙ୍କ ବୟସ ମାତ୍ର 52 ବର୍ଷ। ମାନେ ବହୁତ ଲୋକ ଅଛନ୍ତି ଯେଉଁମାନେ କି 75 78 ବର୍ଷରେ ମୁଖ୍ୟମନ୍ତ୍ରୀ ହେଉଛନ୍ତି, ଆଉ ସେ ଦେଶକୁ ଠିକ୍ସେ ଚଲେଇ ପାରୁନି, ତାଙ୍କ ମେଣ୍ଟାଲ୍ କଣ୍ଡିସନ୍ ଠିକ୍ସେ ରହୁନି। କିନ୍ତୁ ସେ ଜଣେ, ମାନେ କହନ୍ତି ନା, ଠିକ୍ ଯେଉଁମାନଙ୍କର ଏକ୍ସପିରିଏନ୍ସ ଅଛି, ବୟସ ବି ଅଛି, ସେ ସେଇଭଳିଆ ଲୋକ ଯିଏକି ମୁଖ୍ୟମନ୍ତ୍ରୀ ହେବାକୁ ଚାହୁଁଛନ୍ତି। ଆଉ ସେ ଜଣେ ଶାନ୍ତ ସରଳ ଲୋକ, ମାନେ ଯିଏକି ପ୍ରପର୍ ଭାବେ ଲୋକଙ୍କ କଥାକୁ ଶୁଣିପାରିବ। ଆଉ ସେ ଏତେ ଆକ୍ଟିଭ୍ ଅଛନ୍ତି, ଲୋକମାନେ ସେ ଡାଇରେକ୍ଟ ବି ଭେଟି ପାରିବେ। ଏମିତି ନୁହଁ ଯେ ସେ ତାଙ୍କ ନିବାସରେ ବସିକି ଅଫିସରମାନଙ୍କ ଦ୍ୱାରା ଶାସନ ଚଳାଇବେ, ସେ ସେମିତି ଲୋକ ନୁହନ୍ତୁ। ମୋହନ ମାଝୀ ଆମ ନେତା, ଆମେ ତାଙ୍କୁ ସପୋର୍ଟ କରିବା ଆଉ ଓଡ଼ିଶାରେ ବିଜେପିକୁ ଆଗକୁ ନେବା ଆଉ ଓଡ଼ିଆ ଜାତିର ସ୍ୱାଭିମାନକୁ ଆଗକୁ ରଖିବା, ସୁନାର ଓଡ଼ିଶା ଗଢ଼ିବା। ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।